ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଜାଣିବା ଚାଣକ୍ୟ କହିଥିବା କିଛି କଥା ବିଷୟରେ। ଟୋପାଏ ଟୋପାଏ ପାଣିରେ ଧୀରେ ଧୀରେ ମାଠିଆ ଫୁଲ୍ ହୋଇଯାଏ। ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ କରି ଶିଖିବାକୁ ଚେଷ୍ଟା କର, ଧୀରେ ଧୀରେ ଜ୍ଞାନ ବଢ଼ିଯିବ। ପ୍ରତ୍ୟେକ ଦିନ କିଛି ଭଲ କାମ କରିବାକୁ ଚେଷ୍ଟା କର, ଧୀରେ ଧୀରେ ତୁମେ ଧର୍ମାତ୍ମା ହୋଇଯିବ। ପ୍ରତ୍ୟେକ ଦିନ କିଛି କିଛି ଧନ ସଞ୍ଚୟ କର, ତୁମେ ଧନୀ ହୋଇଯିବ। ପୁସ୍ତକରେ ଥିବା ବିଦ୍ୟା, ପରହସ୍ତେ ଥିବା ଧନ ଦରକାର ସମୟରେ କାମରେ ଆସେ ନାହିଁ। ଯଦି ବିଦ୍ୟା ଗ୍ରହଣ କଲା ପରେ ଯେଉଁ କାମ କରିବାକୁ ଆପଣ ଚାହୁଁଛନ୍ତି ଯଦି କରିପାରୁନାହାନ୍ତି, ସେଇ ବିଦ୍ୟା କୌଣସି କାମର ନୁହେଁ। ଦୁଇ ଦୁଇଟା ଚାରି ଚାରିଟା ଡିଗ୍ରୀ ନେଇକରି ଯଦି ଚାକିରି ହେଉନାହିଁ, ତ ଡିଗ୍ରୀ କୌଣସି କାମକୁ ନୁହେଁ। ତ କାମ ଶିଖନ୍ତୁ, କାମ କଲେ ହିଁ କାମ ଆସିଥାଏ। ଏଥିପାଇଁ କେବଳ କାମର ଜିନିଷ ଶିଖିବା ଆବଶ୍ୟକ, କାରଣ ଜ୍ଞାନର କୌଣସି ଶେଷ ହୁଏ ନାହିଁ। ଜଣେ ବିଦ୍ୟାର୍ଥୀ କାମ, କ୍ରୋଧ, ଲୋଭ, ସ୍ୱାଦ, ଶୃଙ୍ଗାର, ମନୋରଞ୍ଜନ, ଅଧିକ ଶୋଇବା ଓ ଅଧିକ ସେବା କରିବା, ଏହି 8ଟି ଜିନିଷକୁ ତ୍ୟାଗ କରିବା ଉଚିତ। ଯାହାକୁ ସୁଖର ଇଚ୍ଛା ହୋଇଥାଏ, ତାହାକୁ ବିଦ୍ୟା ଛାଡ଼ି ଦେଇଥାଏ। ସେଥିପାଇଁ ଯାହାକୁ ବିଦ୍ୟାର ଇଚ୍ଛା ଥାଏ, ତାକୁ ସୁଖକୁ ତ୍ୟାଗ କରିବା ପାଇଁ ପଡ଼ିବ। ସମୟ ବର୍ବାଦ କରନ୍ତୁ ନାହିଁ। ଜୀବନ ସମୟରେ ତିଆରି ହୋଇଥାଏ। ଏଥିପାଇଁ ଯେଉଁଠି ସମ୍ମାନ ମିଳେ ନାହିଁ, ଯେଉଁଠାରେ ଖାଇବାକୁ ମିଳେ ନାହିଁ, ଯେଉଁଠାରେ ତୁମକୁ ସାହାଯ୍ୟ କରିବା ପାଇଁ ଲୋକ ନାହାନ୍ତି ଏବଂ ଯେଉଁଠି ତୁମକୁ ଶିଖିବାକୁ କିଛି ମିଳିନଥାଏ, ଏପରି ଜାଗାକୁ କେବେ ମଧ୍ୟ ଯାଆନ୍ତୁ ନାହିଁ। ନିଜର ଜ୍ଞାନକୁ ବୃଦ୍ଧି କରନ୍ତୁ। ଯେତିକି ଯେତିକି ଜ୍ଞାନ ବଢ଼ି ଚାଲିବ, ଆପଣଙ୍କ ଜ୍ଞାନ ସେତିକି ସେତିକି ଏକ୍ସପର୍ଟ ହୋଇ ଚାଲିବ। ଯାହା ଥାଏ ଜ୍ଞାନ ଥାଏ, ସେ ଯାହା ଚାହିଁବ ପାଇବାକୁ ସେ ପାଇଥାଏ ଏବଂ ଯେଉଁ ବ୍ୟକ୍ତି ଥାଏ ଜ୍ଞାନ ଥାଏ, ସେ ବ୍ୟକ୍ତି ଯେଉଁଠି ଯେଉଁ ଜାଗାକୁ ଯାଏ, ସେଠାରେ ତା ସମ୍ମାନ ହୋଇଥାଏ। ଯାହା ହୋଇଯାଇଛି ତାହା ଅତୀତରେ ଘଟିଯାଇଛି, ଦୁଃଖ କରନ୍ତୁ ନାହିଁ ଏବଂ ଯାହା ଭବିଷ୍ୟତରେ ହେବ ତାହା ଚିନ୍ତା କରିବା ଦରକାର ନୁହେଁ। କେବଳ ଏବେ କ'ଣ କରିବା ସେ ବିଷୟରେ ଚିନ୍ତା କରିବା ଉଚିତ। ଯେବେ ମଣିଷର ଆବଶ୍ୟକତା ବଦଳିଯାଏ, ତେବେ ମଣିଷ କଥା କହିବା ତରିକା ମଧ୍ୟ ବଦଳିଯାଏ। ସବୁବେଳେ ପ୍ରସ୍ତୁତ ରୁହନ୍ତୁ। ଋତୁ, ମନୁଷ୍ୟ କେବେ ବଦଳିବେ, ଏହାର କୌଣସି ଭରସା ନାହିଁ। କଷ୍ଟ ତ କେବଳ ସେମାନେ ଦେଇଥାନ୍ତି ଯାହାକୁ ଅଧିକାର ଦିଆଯାଇଛି, ନଚେତ୍ ପର ଲୋକ ଧୋକା ଦେଲେ ମଧ୍ୟ କ୍ଷମା ମାଗି ନିଅନ୍ତି। ସଦ୍ଜ୍ଞାନ। ମୃତ୍ୟୁ ପରେ ଶରୀର ଏହିଠାରେ ରହିବ, କିନ୍ତୁ ଆମର କଥା ପାପ ପୁଣ୍ୟ କର୍ମ ଅନୁସାରେ ସ୍ୱର୍ଗ, ନରକ ପ୍ରଭୃତି ବିଭିନ୍ନ ଲୋକ ଆଦି ସ୍ଥାନକୁ ଯିବା ଅଥବା ଅନ୍ୟାନ୍ୟ ଯୋନି ଯଥା ପଶୁ, ପକ୍ଷୀ, ମନୁଷ୍ୟ ଇତ୍ୟାଦି ଯୋନିରେ ଜନ୍ମଗ୍ରହଣ କରିବା, ଅର୍ଥାତ୍ ଜନ୍ମ ଓ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇଯିବା ତଥା ଭଗବାନଙ୍କ ଧାମକୁ ଯିବା। ସୁତରାଂ ଆମର ଆତ୍ମା ଶରୀର ଉପରେ ନିର୍ଭରଶୀଳ ନୁହେଁ, କାରଣ ଶରୀର ସୁସ୍ଥତା, ଅସୁସ୍ଥତା, ହ୍ରାସ, ବୃଦ୍ଧି, ଜନ୍ମ, ମରଣ, ମୃତ୍ୟୁରେ ଆମର ଆତ୍ମାର କୌଣସି ପରିବର୍ତ୍ତନ ହୁଏ ନାହିଁ। ଘରେ ବାସ କରୁଥିଲେ ମଧ୍ୟ ଯେପରି ଘର ହୋଇଯାଉ ନଥାଉ,